ଘଣ୍ଟେ କି ଦୁଇ ଘଣ୍ଟା ନୁହେଁ, ଦୀର୍ଘ ଦୁଇ ବର୍ଷ ହେଲା ଠିଆ ହୋଇଛନ୍ତି। ଖରା ବର୍ଷା ଦିନ ରାତି ସବୁବେଳେ ଏମିତି ଠିଆ ହୋଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୁଅନ୍ତି, ଇଚ୍ଛା ହେଲେ ଖାଆନ୍ତି ନହେଲେ ନାହିଁ। ଦୀର୍ଘ ଦୁଇ ବର୍ଷ ହେଲା ସେଇଠି ଠିଆ ହୋଇଛନ୍ତି। ଆମେ ଘଣ୍ଟେ କି ଦୁଇ ଘଣ୍ଟା ଠିଆ ହେଲେ କଷ୍ଟ ହୁଏ, ହେଲେ ସେ ପୁରା ଦୁଇ ବର୍ଷ ହେଲାଣି ଏମିତି ଠିଆ ହୋଇଛନ୍ତି। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାରିକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ପୋଖରୀର ଏହି ହିଡ଼ ପାଲଟିଛି ତାଙ୍କ ପାଇଁ ସବୁକିଛି। ଏତେ ସମୟ ଠିଆ ହେବା ପରେ ବି ଦିନେ ତାଙ୍କୁ ଏଥିପାଇଁ ହସ୍ପିଟାଲ ଯିବାକୁ ପଡ଼ିନି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ବେଲଖୁଣ୍ଟା ବ୍ଲକ କୈଠପଲ୍ଲୀ ଗ୍ରାମରେ। ଏହି ମହିଳା ଜଣକ ହେଉଛନ୍ତି ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ ଦୁଇ ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ଭାରସାମ୍ୟ ହରାଇ ବସିବାରୁ ସ୍ୱାମୀ ପର କରିଦେଲେ। ସେବେଠୁ ନିଜ ଝିଅକୁ ଧରି ଚାଲି ଆସିଲେ ବାପଘର, ଆଉ ଏଇ ପୋଖରୀ ହୁଡ଼ା ତାଙ୍କ ଠିକଣା। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ, ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଏନି। କେବେ କେବେ ଦିନସାରା ଓ ଅଧାରାତି ପର୍ଯ୍ୟନ୍ତ ଏମିତି ଛିଡ଼ା ହୋଇ ରହିଥାନ୍ତି ପ୍ରଭାସିନୀ। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ବେଲେ ଯାଉଥିବ ଘରକୁ, ଆଉ ଥରେ ବାହୁଡ଼ି ପଳିଆକୁ ଏଠାକ ଛିଡ଼ା ହେଉ, ଆଉ କିଅଣ କରୁ? ଆଉ ଯଦି କିଏ ବାହାରେ ମଣିଷ କିଅଣ କହିଲା ଭଲକୁ ଯାହାରି ବୋଲେ ତାକୁ ଗାଳି କହୁଛୁ, ଆଉ ଡରିକିରି କିଏ କହୁନା। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ସେଇଠି ଠିଆ ହୋଇ ସେ ମନେ ମନେ କ'ଣ ଗୁଣୁଗୁଣ ହୋଇଥାନ୍ତି, କିଏ କ'ଣ କହିଲେ କାହାକୁ ଉତ୍ତର ଦିଅନ୍ତିନି। ଦାରିଦ୍ର୍ୟତା କାରଣରୁ ତାଙ୍କର ଚିକିତ୍ସା ବି ହୋଇପାରୁନି। ଯଦି ସରକାରଙ୍କ ତରଫରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଆନ୍ତା ତେବେ ସେ ପୂର୍ବାବସ୍ଥାକୁ ଫେରିଆସିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଦୁଇ ବର୍ଷ ହେଲା ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇ ପରିବାରକୁ ଚିହ୍ନନ୍ତି ନାହିଁ। ପୋଖରୀ ତୁଠରେ ଘଣ୍ଟା ଘଣ୍ଟା ସଂଖ୍ୟା ସିଏ ମୁହଁ ଲୁଚାଇ ଠିଆ ହୁଅନ୍ତି। ଅଞ୍ଚଳରେ ସେ ଖୁଣ୍ଟର ମଣିଷ ରୂପେ ପରିଚିତ ହେଉଛି, ତାଙ୍କର ଚିକିତ୍ସା କ୍ଷେତ୍ରରେ ଅବହେଳତା ହେଉଛି। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଉକ୍ତ ମହିଳାଙ୍କର ଚିକିତ୍ସା କ୍ଷେତ୍ରରେ ସହାୟକ ହୁଅନ୍ତୁ। ଠିଆ ଠିଆରେ ଦୁଇ ବର୍ଷ, ଏଇଭଳି ଭାବେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଗୋବରା ପଞ୍ଚାୟତର ଏହି କୈଠପଲ୍ଲୀ ଗ୍ରାମରେ। ଏହି ଗ୍ରାମର ଜଣେ ମହିଳା ମାନସିକ ଅନଗ୍ରସର ଭାବେ ରହିଛନ୍ତି ଏବଂ ସେ ପୋଖରୀ ହିଡ଼ରେ ହିଁ ଠିଆ ହୋଇଥାନ୍ତି। ଏଭଳି ଭାବେ ଦୁଇ ବର୍ଷ ବିତିଗଲାଣି, ତାଙ୍କର ରହିଛନ୍ତି ଝିଅ ଏବଂ ପରିବାର ମଧ୍ୟ ରହିଛନ୍ତି। ସିଏ ଏବେ ତାଙ୍କର ବାପଘର ଗାଁରେ ରହୁଛନ୍ତି, ତେବେ ଏହାର ଚିକିତ୍ସା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମ୍ବଳ ନାହିଁ। ଯଦି ପ୍ରଶାସନ ଏଥିପ୍ରତି ନଜର ଦିଏ ଏବଂ ତାଙ୍କର ଚିକିତ୍ସାର କୌଣସି ବ୍ୟବସ୍ଥା କରାଏ ତେବେ ପରିବାରଟି ନିଶ୍ଚୟ ଉଦ୍ଧାର ହୋଇପାରିବ ବୋଲି ସେମାନେ ଆଶାବାଦୀ ରହିଛନ୍ତି। ଭଞ୍ଜନଗର କୈଠପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।